ଆସିବା ପରବର୍ତ୍ତୀ ଖବରକୁ ଗଞ୍ଜାମରେ ଲୁଟେରାଙ୍କ ଆତଙ୍କ ପୁଣି ଅଳଙ୍କାର ଲୁଟ୍ ନେଇ ଅଭିଯୋଗ ହୋଇଛି ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଗୀତା ଭବନ ସମ୍ମୁଖରେ ଥିବା ଅଭିମନ୍ୟୁ ଦଳାଇଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି କୋଡ଼ିଏ ତୁଳା ସୁନା ଦଶ ତୁଳା ରୂପା ନଗଦ ପନ୍ଦର ହଜାର ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି କଳ୍ପନା ପ୍ରଧାନ ଅଭିମନ୍ୟୁ ଦଳାଇଙ୍କ ବଡ଼ ଝିଅ ଅଟନ୍ତି ବାପା ମା' ସାନ ଝିଅ ହାଇଦ୍ରାବାଦରେ ରହୁଥିବା ହେତୁ ବାପା ମା' ଦୁହେଁ ସାନଝିଅ ପାଖକୁ ଏକ ମାସ ପାଇଁ ଚାଲିଯାଇଥିଲେ ଘରର ସବୁ ଦାୟିତ୍ୱ କଳ୍ପନାକୁ ଦେଇ ଯାଇଥିଲେ କଳ୍ପନା ତାଙ୍କ ଘରୁ ବାପା ଘରକୁ ଆସିବା ବେଳେ ସଫେଇ କରିଥାନ୍ତି ଠିକ୍ ସେହି ସନ୍ଧ୍ୟା ସମୟରେ ସେ ସଫା କରିବା ପାଇଁ ଦେଖିଲେ ଘରର ମୁଖ୍ୟ ଗ୍ରିଲ୍ର ତାଲା ଭାଙ୍ଗି ନାହିଁ ଘର ଭିତରେ ଥିବା ଆଲମିରା ସିନ୍ଧୁଙ୍କରୁ ଏକୋଇଶ ତୁଳା ସୁନା ଦଶ ତୁଳା ରୂପା ପନ୍ଦର ହଜାର ଟଙ୍କା ଚୋରି ହୋଇଯାଇଛି ଏ ନେଇ କଳ୍ପନା ହିଞ୍ଜଳି ଥାନାରେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଅନ୍ୟପଟେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି গঞ্জামে লুটেৰা আতংক পুণি অলংকাৰ লুট গঞ্জাম জিলা হিঞ্জি থানা অন্তৰ্গত গীতা ভৱন সন্মুখেৰে অভিমন্যু দলাই ঘৰু লক্ষাধিক টাৰ সুনা গহনা লুট হৈছিল ତେବେ କୋଡ଼ିଏ ତୁଳା ସୁନା ଦଶ ତୁଳା ରୂପା ସମେତ ନଗଦ ପନ୍ଦର ହଜାର ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି କଳ୍ପନା ପ୍ରଧାନ ଅଭିମନ୍ୟୁ ଦଳାଇଙ୍କ ବଡ଼ ଝିଅ ଅଟନ୍ତି ବାପା ମା' ସାନ ଝିଅ ହାଇଦ୍ରାବାଦରେ ରହୁଥିବା ହେତୁ ବାପା ମା' ଦୁହେଁ ସାନଝିଅ ପାଖକୁ ଏକ ମାସ ପାଇଁ ଚାଲିଯାଇଥିଲେ ଘରର ସବୁ ଦାୟିତ୍ୱ କଳ୍ପନାକୁ ଦେଇକି ଯାଇଥିଲେ କଳ୍ପନା ତାଙ୍କ ଘରୁ ବାପା ଘରକୁ ଆସିବା ବେଳେ ସଫେଇ କରିଥାନ୍ତି ঠিক সেইভাৱে সন্ধিয়া সময়ৰে সফা কৰিব আছে দেখিলে ঘৰৰ মুখ্য গ্ৰিল তাল ভাঙি নাহি ঘৰ ভিতৰত আলমিৰা সিন্ধুকৰ একৈশ তোলা দহ তোলা ৰূপা নগদ পোন্ধৰ হাজাৰ টকা চোৰি হৈ যায় এনেই কল্পনা হিঞ্জি থানাৰে অভিযোগ দি জনাপিছে